ପିଲାମାନେ ଚାଲ ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର ପ୍ରଥମ ଭାଗ ପାଠ ଚାରି ହୟ ସମୁଦି। ଯଦି ଆପଣ ନୂଆ ୟୁଜର ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ହୟ ସମୁଦି ଦ୍ୱିପହର ବେଳା ହୋଇଥାଏ, ଅନୁବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ, ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା, ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା, ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ହନୁବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହୋଇଛି ସମୁଦି, ତୁମର ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁବୈଦ ପଚାରିଲା। ଗଧିଆ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି, ସେଠି ମିଠା ସିଙ୍ଗଡ଼ା ଓ ଆଳୁଚପ ଖାଇଲି, ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ, ଖାଇଦେଲି ସିନା। ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା, ତା ପରଠୁ ତ ଜ୍ୱର, ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା, ଭାରି ଧଇଁ ସଇଁ ଲାଗୁଛି। ହନୁବୈଦ ସବୁ ଶୁଣିଲା, ଔଷଧ ଦେଲା, ଆଶ୍ୱାସନା ଦେଇ କହିଲା, ଡର ନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁବୈଦ କହିଲା, ସମୁଦି କଥାଟିକୁ ଗଣ୍ଠି ପକାଇ ମନେ ରଖ, ଖାଇବା ଦରବ ପଚା ସଢ଼ା ବାସି, ବଣ ବଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ପିଲାମାନେ ବିଷୟବସ୍ତୁ ପଢ଼ିଲ, ଏବେ ବିଷୟବସ୍ତୁରେ କ'ଣ ଦେଇଛି ସେଇଟା ଆମେ ବୁଝିବା। ହୟ ସମୁଦି ହେଲା, କିଏ ଦୁଇ ଜଣ ସମୁଦି ଥିଲେ କୁହ ପିଲାମାନେ? ଏବେ ଗଧିଆ ଆଉ ହନୁବୈଦ ଦୁଇଜଣ ସମୁଦି ଥିଲେ। ଆଉ ଦ୍ୱିପହର ବେଳା ହୋଇଥାଏ, ହନୁବୈଦ ଖଟରେ ଶୋଇଥାଏ। ଦ୍ୱିପହରେ ସବୁ ଲୋକ ଖାଇପିଇ ଶୋଇଥାନ୍ତି। ହନୁବୈଦ କ'ଣ କରୁଛି, ଖଟରେ ତାର ଶୋଇଥାଏ, ଦ୍ୱିପହର ବେଳା ଶୋଇକି ସେ ତାର ତା ସମୁଦି ଗଧିଆ କଥା ତାର ମନେ ପକାଉଛି। କ'ଣ ମନେ ପକାଉଛି, ସେ ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ, ସେ ଭାବୁଛି ଆଜି ସମୁଦି ଘରକୁ ଯିବି, ଟିକେ ବୁଲିକି ଆସିବି। ସମୁଦି ଘରକୁ ସେ ଗଲା, ଦ୍ୱାର ଠକ୍ ଠକ୍ କଲା। ସେ ତାର ଯେ ସମୁଦି ଘରେ ଯେତେବେଳେ ପହଞ୍ଚିଛି, ତାଙ୍କ ଘର ଦୁଆମର କବାଟ ଠକ୍ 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 କଲା। ଗଧିଆ ତ ଶୋଇଥିଲା ଖାଇକି, ଗଧିଆ ଧୀର ସ୍ୱରରେ ହଁ କହିଲା, ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ମାଙ୍କଡ଼ ଯେତେବେଳେ ଦ୍ୱାର ଠକ୍ ଠକ୍ କରିଛି, ସେ ଆସି ତା ଦ୍ୱାରଟା ଖୋଲିଛି। ଇଏ ଦେଖୁଛି, ଇଏ ହେଲା ଗଧିଆ, ଏଇଟା ହେଉଛି ଗଧିଆର ଘର, ଇଏ ହେଉଛି ହନୁବୈଦ। ହନୁବୈଦ ତା ମୁହଁ ଦେଖି ପଚାରିଲା, କାହା ମୁହଁ, ଗଧିଆ ମୁହଁ ଦେଖି ହନୁବୈଦ ପଚାରୁଛି, କ'ଣ ହୋଇଛି ସମୁଦି, ତେଣୁ ସମୁଦି ଗଧିଆ ମୁହଁ ଶୁଖିଯାଇଛି, ସେଥିପାଇଁ ହନୁବୈଦ ପଚାରିଛି, ତୋ ମୁହଁ କାହିଁକି ଶୁଖିଯାଇଛି, ତୁମର କ'ଣ ହୋଇଛି। ଗଧିଆ ସେଉଠୁ କହିଛି, କିଛି ଦିନ ହେଲା ଜ୍ୱର ହେଉଛି, ଜ୍ୱର ହେବାର କାରଣ ବିଷୟରେ ହନୁବୈଦ ପଚାରିଲା। ତେଣୁ ଗଧିଆ କ'ଣ କହିଲା, ମୋତେ କିଛି ଦିନ ହେଲା ଖାଲି ଜ୍ୱର ହେଉଛି। ସେଠୁ ହନୁବୈଦ, ଯେହେତୁ ସେ ବୈଦ, ସେ ଜଣେ ଡକ୍ଟର, ସେଥିପାଇଁ ଗଧିଆକୁ ସେ ପଚାରିଲା, ତୁମର କ'ଣ ହୋଇଛି, ଜ୍ୱର ହେବାର କାରଣ କ'ଣ ମୋତେ କୁହ। ଗଧିଆ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି, ସେଠି ମିଠା ସିଙ୍ଗଡ଼ା ଓ ଆଳୁଚପ ଖାଇଲି, ସେଗୁଡ଼ାକ ବାସି ଜିନିଷ। ତାହେଲେ ଗଧିଆ କ'ଣ କହିଲା, ବିଲେଇ ନାନୀର ଦୋକାନକୁ ସେ ଯାଇଥିଲା। ବିଲେଇ ନାନୀ ଦୋକାନରେ କ'ଣ ବିକ୍ରି ହୁଏ, ଯେମିତି ବିଲେଇ ନାନୀ, ଏ ହେଉଛି ବିଲେଇ ନାନୀର ଦୋକାନ। ବିଲେଇ ନାନୀର ଦୋକାନରେ ଚପ୍, ସିଙ୍ଗଡ଼ା, ମିଠା ଆଦି ଜିନିଷ ବିକ୍ରି ହୁଏ। ବିଲେଇ ନାନୀର ଦୋକାନକୁ ସେ ଯାଇଥିଲେ, ବିଲେଇ ନାନୀ ତାଙ୍କୁ ସରାଗରେ ଖାଇବାକୁ ଦେଇଛନ୍ତି। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ, ବିଲେଇ ନାନୀ କି ସେ ପୁରା ସ୍ନେହ ଆଦରରେ ଖାଇବାକୁ ଦେଇଛି ଗଧିଆକୁ, ସେ ସେଠି ମନା କରିପାରିଲା ନାହିଁ। ସେ ବାସି ହେଉ ପଛେ ସେ ତାକୁ ଖାଇଦେଲେ, ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା,
तापर उठू तो ज्वर से बासी जिनस खाई बासी जिनस खाई पेट खराब हुए पेट खराब हो कि गधिया को झाड़ा होड़ा हो सारे कौन हो ज्वर हो आगर थोड़ा श्वास रोग बाहरी पड़ा भारी धई सई लगुच श्वास रोग हेले आमको धई सई लगे गधिया भी श्वास रोग था जेहेतु तार देह खराब हो जाए ज्वर हो तार श्वास रोग बाहरी पड़ी हनुभ तो गधियार कारण सब शुणिला तापर ताको औषध देला आश्वासना दे कहला डर ना तुम किसी हे ना कि आश्वासना देला हनुवैद क्या गधिया को गधिया को आश्वासना देखे तुम किसी हेनी मुषध दे खाइब भल हो हनुर औषधर गधियार भारी विश्वास हनु जो औषध दिए गधिया विश्वास सहित खाईदे हनुवैद कहला समुदी कथाटी को गंठी पक मन रख कौन कहला खाइबा दरब पचा सढ़ा बासी बण बण करी माचे थिबे बसी भोकरे पछके जीवन हारिब सेपरी दरब केबे न खाइब कौन कहला खाइबा दरब पचा सढ़ा बासी जदि आम खाइबा जिनस पची जाइथिब बासी हो जाइथिब बासी माने आजिका रंधा खाद्य जदि आम कालिकी रखिदबा ताले सेटा बासी हो जाए ताले जदि आम खाइबा जिनस पची जाइथिब किमा बासी हो जाइथिब भण भण करी माचे थिबे बसी से खाद्य रे माछी भण भण करी बसंती भोकरे पछके जीवन हारिब तुम भोक लगिथिब जीवन पछे हारिदेव सेपरी दरब केबे न खाइब भोकरे पछे जीवन हारिदेव किंतु जो पचास सढ़ा बासी जिनस माछी बण बण होती है सेमिति जिनस केबे भी खाइब ना पिला माने तुम्हें माने भी केबे बासी जिनस खाइब ना बुझिल अबे पिला माने तुम्हें माने एथरो कौन शिखिल शिखिल जे जदि तुम घरे किंबा कौनसी अन्य लोक घरे तुम बासी जिनस खाइबा को दिंती ताल तुम्हें खाइब ना अन्य मानक बुझेब कि बासी जिनस खाइले देह खराब हुए तुम मैंने केबे खाइब ना बासी जिनस खाइले ज्वर हम झाड़ा हम बांति हेबो एम विभिन्न प्रकार रोग होता है से तुम्हें बासी जिनस केबे भी खाइब ना विषय टी बारंबार पढ़व और विषय वस्तु जहाँ टिके किछि शिखिल अन्य मानक शिखाइब पिला माने वीडियो टी को देखिबो एवं विषय वस्तु विषय रे जानिबो एवं ताकु मने रखिबो। जदि आपण नुआ यूजर अछंती ताहले आमो चैनल को निश्चय सब्सक्राइब करंतु।